ବର୍ତ୍ତମାନ ସବୁଆଡ଼େ ଡ୍ରାଇଭର ମହାସଂଘର ଆନ୍ଦୋଳନ ଚାଲିଥିବା ବେଳେ ତାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଲାଣି। ଆମେ ଅଛୁ କଟକ ସହରର ଖାନଗର ଅଞ୍ଚଳରେ ଥିବା ଏହି ପେଟ୍ରୋଲ ପମ୍ପରେ, ଯେଉଁଠିକି ଏହାର ପ୍ରଭାବ ଆପଣ ଟିକେ ଦେଖିପାରିବେ। କାରଣ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ଯେଉଁ ରହିଛନ୍ତି ଲୋକଙ୍କର ଭିଡ଼ ବି ଜମିବାରେ ଲାଗୁଛି। ଆଉ ଟିକେ ଆଗରୁ କିଛି ସମୟ ପୂର୍ବରୁ ଏଇଟା ଜବରଦସ୍ତ ଭିଡ଼ ଥିଲା, ବର୍ତ୍ତମାନ ମଧ୍ୟ ଭିଡ଼ ରହିଛି। କାରଣ ଲୋକଙ୍କ ଭିତରେ ମନର ବର୍ତ୍ତମାନ ଭୟ ରହିଛି ଯେ ତେଲ ସରିଯିବ। କାରଣ ଯେଉଁଭଳି ଭାବରେ ଡ୍ରାଇଭର ସମସ୍ତ ଡ୍ରାଇଭରମାନେ ରହିଛନ୍ତି, ସେମାନେ ମଧ୍ୟ ଯେଉଁ ଧର୍ମଟି ସାମିଲ ହେଇଛନ୍ତି ତେଲ ଗାଡ଼ି ନ ଆସିବା ସମୟରେ, ସାର୍ ଆପଣ ଆସିଛନ୍ତି ତେଲ ପକାଇବା, କ'ଣ ମନରେ ଭୟ ଅଛି ତେଲ ସରିଯିବ ବୋଲିକି? ନିଶ୍ଚୟ ଟାଙ୍କିରେ ସରିଗଲାଣି, ମ୍ୟୁନିସିପାଲିଟି ଟାଙ୍କିରେ ବି ତେଲ ସରିଗଲାଣି। ଆଜ୍ଞା, ସେଠି ବ୍ଲାକ୍ ହେଉଛି ତେଲ। ଆଜ୍ଞା, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଜ୍ଞା, ଆପଣ ଆଗରୁ ପକାଇ ପାରୁନଥିଲେ, ବର୍ତ୍ତମାନ ଆସୁଛନ୍ତି ପକାଇବା ପାଇଁ? ଆଗରୁ ପକାଇଥିଲି, ପୁଣି ଆଜି ପୁଣି ଦରକାର ଅଛି ନା, ଗାଡ଼ି ତେଲ ସରିଗଲା, ପୁଣି କାଲି ଯିବି। ଆଜ୍ଞା, ଆଚ୍ଛା, ବର୍ତ୍ତମାନ ଯେଉଁ ଦେଖାହେଉଛି ଯେଉଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଙ୍କର ଧର୍ମଘଟ ରହିବ, ଏଇଟା କେତେ ପ୍ରଭାବ ପଡ଼ିବ ବୋଲି ଭାବୁଛ ନା ଆମ ଭଳି ଲୋକ ଯେଉଁମାନେ ଗାଡ଼ି ଚଲାଉଛନ୍ତି? ସର୍ବସାଧାରଣ ଭାବରେ ପଡ଼ିବ, ଦରଦାମ ବଢ଼ିଯିବ, ନିତ୍ୟ ବ୍ୟବହାର ଜିନିଷ ମିଳିବ ନାହିଁ, ଲୋକମାନେ ଯାଆସ କରିବାକୁ ଅସୁବିଧାରେ ପଡ଼ିବେ। ଯେମିତିକି ସାର୍ଙ୍କର ଆମେ ପ୍ରତିଜ୍ଞା ନେଉଥିଲେ, ସାର୍ କହୁଥିଲେ ଯେ ବର୍ତ୍ତମାନ ତା'ର ପ୍ରଭାବ ପଡ଼ିବାକୁ ଲାଗିଲେ। ସାର୍ ଆପଣ ଆସୁଛନ୍ତି ତେଲ ପକାଇବା ପାଇଁ, ଯେଉଁ ମହାସଂଘ ଯେଉଁ ଧର୍ମଘଟ ଦେଇଛି ତା'ର କେତେ ପ୍ରଭାବ ପଡ଼ୁଛି ଆପଣ ଦେଖୁଛନ୍ତି? ନିଶ୍ଚିନ୍ତ ପ୍ରଭାବ ପଡ଼ୁଛି, କାହିଁକିନା ମୁଁ ଦେଖିଲି କଟକରେ ପ୍ରାୟ ବହୁତ ପେଟ୍ରୋଲ ପମ୍ପ ବନ୍ଦ ଅଛି। ମୁଁ ବି ବାହାରୁ ପେଟ୍ରୋଲ ପକାଇକି ଆସିଛି ଏଠିକି, ପ୍ରାୟ ବହୁତ ପେଟ୍ରୋଲ ପମ୍ପ ବନ୍ଦ, ବହୁତ ଲୋକ ବହୁତ ଅସୁବିଧା ହେଉଛନ୍ତି କହୁଛନ୍ତି। ସ୍ପେଶାଲି ଯଦି ଦେଖିବା ଏ ଟାଙ୍କିରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ପ୍ରବଳ ଭିଡ଼ ଥିଲା, ଅବିକା ଟିକେ ଭିଡ଼ କମିଛି, ତାପରେ ତେଲ ମଧ୍ୟ ଟାଙ୍କିରେ ଯେଉଁ ରହିଛି ତାହା ସରିବାକୁ ଲାଗିଲାଣି। ଆଚ୍ଛା, ଆପଣ ଆସୁଛନ୍ତି ପକାଇବା ପାଇଁ, ଅଲଗା ଟାଙ୍କି ଗୁଡ଼ିକ କେମିତି ରହିଛି? କିଛି ଟାଙ୍କି ମଧ୍ୟ ବନ୍ଦ ହେଇଗଲା ବୋଲି ଯେଉଁ କହୁଥିଲେ ଜଣେ ଭାଇ? ନାଇଁ ଆଜ୍ଞା, ମୁଁ ଏଇପଟେ ଯାଉଥିଲି ତ ମୁଁ ଦେଖିଲି କ'ଣ ଭିଡ଼ ହେଇଛି, ଆଜି ଶୁଣିଥିଲି ବି କ'ଣ ଟ୍ରକ୍ ଷ୍ଟ୍ରାଇକ୍ ଆପଣଙ୍କର ହେଇଛି, କାଳେ ଆଗକୁ ତେଲ ମିଳିବ ନା ମିଳିବ, ତ ସେ ଭାବିକି ମୁଁ ଭାବିଲି ନାହିଁ କିଛି ତେଲ ଗାଡ଼ିରେ ଭୟ ରହୁଛି, ମନରେ ଭୟ ରହୁଛି। ଆଜ୍ଞା, ମହାସଂଘ ଯେଉଁ ଦେଇଛି, ମହାସଂଘ ଯେଉଁ ଷ୍ଟ୍ରାଇକ୍ ଦେଇଛି, ସେଥିପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକର ସର୍ଟେଜ୍ ଆଗକୁ କାଳେ ଦେଖାଯିବ, ତେଣୁ ପେଟ୍ରୋଲ ବିନା ଯାଇକି ଆମେ କୁଆଡ଼େ ଯାଇପାରିବାନି ନା, ଅଫିସ୍ ଫଫିସ୍ ବନ୍ଦ ହେଇଯିବ ମଣ୍ଡେ ଠାରୁ, ତ ସେଥିପାଇଁ ବାଧ୍ୟ ହୋଇ କିଛି ତେଲ ପକାଇଦେବା ଆଉ ଯେତେ ଯାଏଁ ଚାଲିବ। ଦେଖିପାରୁଥିବେ ଟିକେ ଟିକେ ଭିଡ଼ ମଧ୍ୟ ବଢ଼ିଲାଣି, ଆପଣ ଦେଖିପାରୁଥିବେ ସେତେବେଳୁ ଗୋଟେ ରୋଟେସନ୍ ଚାଲୁଛି, କିଛି ସମୟ ଭିଡ଼ ରହିଯାଉଛି, କିଛି ସମୟ ପୁଣି ଆଉ ଥରେ ଭିଡ଼ ବଢ଼ିଲାଣି, ଯେଉଁ ଅଛନ୍ତି କିଛି ଲୋକମାନେ ଅଛନ୍ତି ଅବିକା ଦେଖିପାରୁଥିବେ ଭିଡ଼ ମଧ୍ୟ ବଢ଼ିଲାଣି। କାରଣ ସମସ୍ତଙ୍କ ମନରେ ଭୟ ରହିଛି ଯେ ଯେଉଁ ରହିଛନ୍ତି ଡ୍ରାଇଭର ମହାସଂଘ, ତାଙ୍କର ଆନ୍ଦୋଳନ ଯେଉଁ ଚାଲିଛି ତାହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ହୁଏତ ତେଲ ଟାଙ୍କିରେ ତେଲ ରହିବନି, ଯେଉଁମାନେ ସବୁଦିନ ଯିବା ଆସିବା କରୁଛନ୍ତି ସେମାନେ ହଇରାଣ ହରକତ ହେବେ। ସେଥିପାଇଁ ଭାଇ ଆପଣ ତେଲ ପକାଉଛନ୍ତି, କେତେ ଭିଡ଼ ହେଉଛି? ପ୍ରବଳ ଭିଡ଼, ପ୍ରବଳ ଭିଡ଼। କେମିତି କ'ଣ ଆଉ ତେଲ ଯେଉଁ ଆପଣଙ୍କ ଅଛି, କେତେ କ'ଣ ଷ୍ଟକ୍ ଅଛି? ନାଇଁ ଆମର ଗୋଟେ ଷ୍ଟକ୍, ଗାଡ଼ି ତ ଅଛି, କିଛି ଖରାପ ନାହିଁ। ଆଜ୍ଞା, ଖରାପ ମାନେ ଗାଡ଼ି ତ ଯିବା ଆସିବା କରୁଛି। ଆଜ୍ଞା, ଲୋକମାନେ ଜାଣିପାରୁନାହାନ୍ତି, ଲୋକମାନେ ଟିଭି କହିସାରିଲାଣି ପରେ ବି ନ୍ୟୁଜ୍ କହିସାରିଲା ପରେ ଷ୍ଟ୍ରାଇକ୍ ଉଠିଗଲାଣି, ତଥାପି ଲୋକ ଯାହା ମଗୁଛନ୍ତି ନାଇଁ, ଷ୍ଟ୍ରାଇକ୍ ଅପର୍ଯ୍ୟନ୍ତ ସେ ବି ଡିକ୍ଲେୟାର କରିନାହାନ୍ତି, ଯେତିକି ଲୋକ କହୁଛନ୍ତି ଷ୍ଟ୍ରାଇକ୍ ଉଠିଗଲାଣି ବୋଲି, ତଥାପି ଲୋକ ଜାମ ଦେଖୁନାହାନ୍ତି, କେତେ ଜାମ୍ ଅଛନ୍ତି। ଆଚ୍ଛା, ଆଜି ଦିନ ଯାକ କେମିତି କ'ଣ ଜାମ୍ ରହିଲ? ପ୍ରବଳ ଜାମ୍, ଆମେ ତ ଦେଇପାରୁନୁ ଲୋକମାନଙ୍କୁ, ତଥାପି ଏଠି ଭିଡ଼ ଏତେ ଭିଡ଼ ହେଇକି ଦେଇଛି, ଦୁନିଆ ଜାମ୍ ଆଜି। ଆଚ୍ଛା, ଯଦି ଦେଖିବା ଏମିତି ଏଇ ଜାମ୍ଟା ଆଜି ସକାଳୁ ହେଇଛି ନା କାଲିଠୁ ଲାଗିଲା? ନାଇଁ ଆଜି ସକାଳୁ ଜାମ୍ ହେଇଛି। ଆଚ୍ଛା, ଯେମିତିକି ଆମେ ଭାଇ ଯେଉଁ ପକାଉଥିଲେ, ଆମେ ତେଲ ଯେଉଁ ପକାଉଛନ୍ତି ରହିଛନ୍ତି ଷ୍ଟାଫ୍, ଯିଏ ଟାଙ୍କି ଷ୍ଟାଫ୍, କହିବା କଥା ଯେ ପୁରା ଭିଡ଼ ଜୋରରେ ରହିଛି, ତେଲ ଦେବା ପାଇଁ ଅସୁବିଧା ହେଇଯାଉଛି। ଆପଣ ଦେଖିପାରୁଥିବେ ଏପଟେ ମଧ୍ୟ ଭିଡ଼ ଜୋରରେ ଲାଗିଲାଣି, ଯେଉଁ ରହିଛନ୍ତି ଯେଉଁ ଲୋକମାନଙ୍କ ଭିତରେ ମନରେ ଯେଉଁ ଭୟ ରହୁଛି, ସେଇ ଭୟ ଫଳରେ ହିଁ ଲୋକମାନେ ବର୍ତ୍ତମାନ ଆସୁଛନ୍ତି ତେଲ ପକାଇବା ପାଇଁ। ଯେମିତିକି ସେ ସାର୍ଙ୍କ ସହିତ ଆମେ କଥା ହେଉଥିଲେ, ସେ ଭାଇଙ୍କ ସହିତ କଥା ହେଉଥିଲେ, ସମସ୍ତେ ବର୍ତ୍ତମାନ ଗୋଟିଏ କଥା ଯେ ତେଲ ସରିଯିବା, ତେଲ ସରିଗଲେ ଆମେ ହଇରାଣ ହେବା। କାରଣ ଦୈନନ୍ଦିନ ଜୀବନରେ ପେଟ୍ରୋଲ ଡିଜେଲର ଭୂମିକାଟା ନିହାତି ଗୁରୁତ୍ୱପୂର୍ଣ୍ଣ ରହିଥାଏ, ଯଦି ତେଲ ସରିଯାଉଛି ତେବେ ନିଶ୍ଚିନ୍ତ ଆମେ ହଇରାଣ ହେବା। ଦେଖିବାକୁ ବାକି ରହିଲା କେବେ ମହାସଂଘର ଯେଉଁ ଆନ୍ଦୋଳନ ପ୍ରତ୍ୟାହୃତ ହେବ, ଆଉ ତେଲ ଯେଉଁ ବର୍ତ୍ତମାନ ସଙ୍କଟ ଚାଲିଛି, ଯେଉଁ ଜାମ୍ ଚାଲିଛି, ତାହା ଦୂରୀଭୂତ ହେବ। କଟକରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।